ଖୋଲିବ ନାଗପେଡ଼ି, ସାମ୍ନାକୁ ଆସିବ ବଡ଼ବଡ଼ିଆଙ୍କ କଳା କାରନାମା। ହନିଟ୍ରାପ୍ ମାମଲାକୁ ନେଇ ଫୁଲ୍ ଆକ୍ସନରେ ଇଡି। ଆଜିଠୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଁକୁ ସାତ ଦିନିଆ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ରିମାଣ୍ଡ ବେଳେ ଜେରା ପାଇଁ ଇଡି ସ୍ୱତନ୍ତ୍ର ପ୍ରଶ୍ନ ଖସଡ଼ା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି ସାତ ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଇଡି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ଉଠାଇବା ସହିତ ନାଗ ଫାସରେ ପଡ଼ିଥିବା ବଡ଼ବଡ଼ିଆଙ୍କ ମୁଖା ଖୋଲିବାର ସମ୍ଭାବନା ରହିଛି। ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଇଡି। ଯେଉଁଥିପାଇଁ ଇଡିର ଆବେଦନ ଅନୁସାରେ ଆସନ୍ତା ସାତରେ ଜଗବନ୍ଧୁଙ୍କ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅର୍ଚ୍ଚନା ଇଡିରେ ଜେରା ସମୟରେ ଓକିଲ ଉପସ୍ଥିତ ରହିବାକୁ କୋର୍ଟରେ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅନ୍ୟପଟେ କୋର୍ଟରେ ଜେରା ବେଳେ ଅର୍ଚ୍ଚନା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ସବୁ ତଥ୍ୟ ବାହାରକୁ ଆସିବା ସହିତ ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଯେହେତୁ ଆଜିଠୁ ଅର୍ଚ୍ଚନା ରିମାଣ୍ଡରେ ଯିବେ, ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ପୁରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ରୋଶନ, ଗତକାଲି ଆପଣ ଜାଣିଥିବେ ଯେତେବେଳେ କୋର୍ଟରେ 15 ଦିନ ପାଇଁ ଇଡି ଆବେଦନ କରିଥିଲା ଯେ 15 ଦିନ ରିମାଣ୍ଡ ଦିଆଯାଉ ଅର୍ଚ୍ଚନାଙ୍କୁ ବୋଲି, କୋର୍ଟ ସେ ଆବେଦନ ଉପରେ ଶୁଣାଣି କରି 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଆଜିଠୁ ଝାରପଡ଼ା ଜେଲରୁ ତାଙ୍କୁ ରିମାଣ୍ଡରେ ନେବ ଇଡି। ଏବଂ ଯେହେତୁ ଅର୍ଚ୍ଚନା ଯୋଉ ମନି ଲଣ୍ଡରିଂ ବିଶେଷ କରି ଯେଭଳି ଭାବରେ ବ୍ଲାକମେଲ କରି ଲୋକଙ୍କଠୁ ଟଙ୍କା ଆଦାୟ କରାଯାଉଥିଲା, ହନିଟ୍ରାପ୍ କରାଯାଉଥିଲା, ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ଅଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ସବୁ ହଉଥିଲା, ସେ ହିଁ ସବୁ କିଛି ମାଷ୍ଟର ମାଇଣ୍ଡ ଥିଲେ, ତେଣୁ ତାଙ୍କୁ ପ୍ରଶ୍ନ କରି ଅନେକ କିଛି ସତ ଉଗାଳିବ ଇଡି। ବିଶେଷ କରି ତା ପୂର୍ବରୁ ଆପଣ ଦେଖନ୍ତୁ ଯୋଉ ଯୋଉମାନେ ବ୍ୟବସାୟୀ ଥିଲେ, ବିଲ୍ଡର ଥିଲେ, ସିନେ ପ୍ରଯୋଜକ ଥିଲେ, ଯୋଉମାନଙ୍କର ଅର୍ଚ୍ଚନାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଟ୍ରାନ୍ଜାକ୍ସନ ରହିଛି, ଲିଙ୍କ ରହିଛି, ସେମାନଙ୍କୁ ସମସ୍ତଙ୍କୁ ଇଡି ଜେରା କରିସାରିଛି ଏବଂ ତାଙ୍କ ଜେରା ଅନୁସାରେ ଇଡିକୁ ମଧ୍ୟ କିଛି ତଥ୍ୟ ମିଳିଛି। ସେଭଳି ଶ୍ରଦ୍ଧାଞ୍ଜଳି ଯିଏ ଅର୍ଚ୍ଚନାର ସହଯୋଗୀ ଥିଲେ, ଯିଏ ମଧ୍ୟ ଏଇ ହନିଟ୍ରାପ୍ରେ ସାମିଲ ଥିଲେ, ତାଙ୍କୁ ମଧ୍ୟ ଇଡି 2-3 ଥର ଜେରା କରିସାରିଛି। ବର୍ତ୍ତମାନ କିନ୍ତୁ ଅର୍ଚ୍ଚନାଙ୍କ ପାଳି ପଡିଛି ଏବଂ ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ ଇଡି ସବୁକିଛି ପ୍ରସ୍ତୁତି ସାରିଦେଇଛି। ଆଗକୁ ଯାହା ସୂଚନା ମିଳୁଛି ଯେ ଖଗେଶ୍ୱରକୁ ଯଦି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ଆଣୁଛି, ତେବେ ଏ 2 ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ। ତେବେ ଅର୍ଚ୍ଚନାକୁ ପଚରା ଉଚରା କରି ତାଠୁ ସତ ଉଗାଳିବା ଭିତରେ ଅନେକ କିଛି ବଡ଼ବଡ଼ିଆଙ୍କ ମୁଖା ଖୋଲିପାରେ।